ହ୍ୟାଲୋ ହାଏ ନମସ୍କାର। ଆଜି ମଟନ୍ ପ୍ରିପାରେସନ୍ କରିବା ଆମେ। ସେଥିପାଇଁ ମୁଁ ମଟନ୍କୁ ଆଗରୁ ମ୍ୟାରିନେସନ୍ କରି ରଖିଦେଇଥିଲି, ହଳଦୀ, ଲୁଣ, ତେଲ ପକାଇକି। ତାପରେ କଢ଼େଇରେ ମୁଁ କିଛି ତେଲ ନେଇଛି, ତା ଦେହରେ ତେଜପତ୍ର, ଜିରା, ଗୋଟା ମସଲା ପକାଇ ଦେଇଛି ଏବଂ ତାପରେ ତା ଦେହରେ କିଛି ଚିନି ଆଡ଼୍ କରିଦେଇଛି ଫ୍ଲେଭର୍ ପାଇଁ। ମୁଁ ଏ ଚିନି ଆଡ଼୍ ହେଲା ପରେ ମୁଁ କ'ଣ କରିଛି ନା, କିଛି ସମୟ ତାକୁ ଭଲ ଭାବରେ ସେଇଟାକୁ ଫ୍ରାଏ ହେବାକୁ ଦେଇଦେଇଛି। ତାପରେ ମୁଁ ଓନିଅନ୍କୁ କାଟିକି ରଖିଥିଲି, ତାକୁ ତା ଦେହରେ ପକାଇ ଦେଇଛି ଏବଂ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା ଏଠି। ତେଣୁ ମୁଁ ତାକୁ କିଛି ସମୟ ଭାଜିବା ପାଇଁ ପକାଇଛି ଏବଂ ଆପଣ ହାଲକା ହାଲକା ତାକୁ ଚଲେଇବେ, ନହେଲେ ସେଟା ଲାଗିଯିବ ତଳେ। ଏଥିପାଇଁ ଆମେ କ'ଣ କରିବା ନା, ତାକୁ ଭଲସେ ଖଡ଼ିକାରେ ଆମେ ଏପଟ ସେପଟ କରିବା ପିଆଜ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଏଠି କିଛି ଲୁଣ ନେଇଯାଇଛି, ଯେହେତୁ ପିଆଜଟା କିଛି ସମୟ ପାଇଁ ନରମ ହେଇଯିବ, ଶୀଘ୍ର ଝାଉଁଳିଯିବ, ଯାହାଦ୍ୱାରା କି ଶୀଘ୍ର ଭାଜି ହେବାରେ ସାହାଯ୍ୟ କରିବ। ସେଥିପାଇଁ ମୁଁ କିଛି ଲୁଣ ନେଇଯାଇଛି ଏବଂ ଲୁଣ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା ଆକୁ। କିଛି ସମୟ ପରେ ଆପଣ ଦେଖିବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। କ'ଣ ହେବ ନା, ପିଆଜଟା ଶୀଘ୍ର ଜାରି ହେଇଯିବ। ଦେଖିବେ ଆକୁ, ଦେଖନ୍ତୁ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି ଏବଂ ଆକୁ ଆମେ ଭଲ ଭାବରେ ଗୋଳେଇବା। ଦେଖିଲ? ଯେହେତୁ ଆପଣମାନେ ୟାକୁ ସ୍କିପ୍ କରିବେ, ମୁଁ ଯେହେତୁ ନିଜେ ମୋବାଇଲ ଧରିକି ରେକର୍ଡ଼ କରୁଛି, ତେଣୁ ମୁଁ ଠିକ୍ସେ ଦେଖିପାରୁନି। ଦେଖନ୍ତୁ, ଆପଣଙ୍କର ଏଠି ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଏବଂ ଏଥିରେ ମୁଁ କିଛି ରାଗ, ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ ଆପଣ ଚିଲିର ଇସ୍ତେମାଲ କରିବେ। ମୁଁ ଏଥିପାଇଁ କିଛି କଞ୍ଚା ଲଙ୍କା ନେଇଯାଇଛି ଏବଂ ତାପରେ ପିଆଜ, ଅଦା, ରସୁଣ ଏବଂ ଲଙ୍କା, ଟମାଟୋକୁ ମୁଁ ଏକାଥରେ ପେଷ୍ଟ କରିନେଇଥିଲି। ତାପରେ ୟାକୁ ମୁଁ ଅଳ୍ପ ମସଲାରେ କେମିତି ମଟନ୍ଟା ହେବ, ସେଥିପାଇଁ ମୁଁ କ'ଣ କରୁଛି ନା, ତାକୁ ଭଲ ଭାବରେ ମିଶାଇ ଦେଲି। ଆପଣ ଚାହିଁଲେ ବି ଆପଣ ଲେଖିବେ ଶେଷରେ ମସଲାଟିରେ କେମିତି ଏତେ କମ୍ ମସଲାରେ, ବହୁତ ଅଳ୍ପ ମସଲାରେ ମୁଁ କରିଥିଲି। ଯେହେତୁ ମୁଁ ନିଜେ ମୋବାଇଲ ଧରିକି ଜୁମ୍ କରି ଦେଖାଉଛି, ଆପଣ ଦେଖାଯାଉଥିବ। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ନେଇଯାଇଛି ଏବଂ ତାପରେ ଲଙ୍କା ଗୁଣ୍ଡ ବି ନେଇଯିବି କିଛି ସମୟ ପରେ। ଦେଖିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମଟନ୍ ମସଲା ଆଉ ଚିକେନ୍ ମସଲା ମୁଁ ଉଭୟକୁ ଆଡ଼୍ କରିଦେବି। ଯେହେତୁ ମୁଁ ନିଜେ ଧରିକି ରେକର୍ଡ଼ କରୁଛି, ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣ ସ୍କିପ୍ କରିବେ। ଦେଖନ୍ତୁ, ଭଲ ଭାବରେ ଏଠି ହଳଦୀ ଗୁଣ୍ଡ ପକାଇ ନେଇଛି, ତାପରେ ଲଙ୍କା ଗୁଣ୍ଡ ପକାଇ ନେଲି। ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ଏଠି ମଟନ୍ ମସଲା ନେଇଗଲି, ନାଇଁ, ଏଇଟା ଚିଲି ପାଉଡ଼ର ନେଲି, ଆମର ରେଡ଼୍ ଚିଲି ପାଉଡ଼ର। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ମୁଁ ଏଠି ମଟନ୍ ମସଲା ପକାଇଦେଲି। ତାପରେ କିଛି ସମୟ ପରେ ଆକୁ ଭଲ ଭାବରେ ଆମେ ଗୋଳେଇବା। ଆପଣ ମସଲାକୁ ପୁରା ତେଲ ଛାଡ଼ିଲା ଯାଏଁ ତାକୁ ଫ୍ରାଏ କରିବେ। ଚିକେନ୍ ମସଲା 2ଟା ପକା। ଆକୁ କିଛି ସମୟ ପାଇଁ ମୁଁ ସ୍ଲୋ ଆଞ୍ଚରେ କଲି। ଆପଣ ଦେଖୁଥିବେ, କଲର୍ ଚେଞ୍ଜ ହେଇଗଲାଣି, ମୁଁ ମସଲାରୁ ତେଲ ବି ଛାଡ଼ିଲାଣି। ମୁଁ ତାପରେ ମୁଁ କ'ଣ କରିବି ନା, କାଟିଥିବା ଆଳୁକୁ ମୁଁ ପକାଇବି ଟିକେ ସମୟ ପରେ। ଏଠି ମୁଁ ପୁଣି ଚିକେନ୍ ମସଲା ଟିକେ ପକାଇ ଦେଇଥିଲି। ଭଲ ଭାବରେ ପକାଇକି ଆକୁ ମିକ୍ସ କରିନେବା। ଦେଖୁଥିବେ ମସଲାର କନସିଷ୍ଟେନ୍ସି କେମିତି ରହିଛି ଏବଂ ମସଲାକୁ ଭଲ ଭାବରେ ଫ୍ରାଏ କରିବେ, ପାଣି ଦେବେନି, ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ୁଛି ଏବଂ ଏମିତି କଷୁଥିବେ, ଯେମିତି ମସଲାକୁ ତଳେ ଲାଗିବାକୁ ଦେବେନି। ଭଲ ଭାବରେ ମୁଁ କଷୁଛି। ଯେହେତୁ ମୁଁ ନିଜେ ମୋବାଇଲଟା ଧରି କ୍ୟାପଚର୍ କରୁଛି, ଏଥିପାଇଁ ପ୍ରୋବ୍ଲେମ୍ ହେଉଛି। ତାପରେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ତାପରେ ଘୋଡ଼ଣାକୁ କାଢ଼ିକି ତା ଉପରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଆମେ ଘୋଡ଼ଣା କାଢ଼ିକି ଦେଖିବା ଯେ ଦେଖନ୍ତୁ, ମସଲାଟା ମୋର କେମିତି ପୁରା ଭଲ ଭାବରେ ମସଲା ହେଇଯାଇଛି ଏବଂ ତେଲଟା ଛାଡ଼ି ଯାଇଛି ମସଲାରୁ। ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ତେଲ ଛାଡ଼ି ଯାଇଛି। ଏବଂ ଏହାପରେ ମୁଁ କ'ଣ କରିବି ନା, ଆ ଦେହରେ ଟିକେ ଜଷ୍ଟ ପାଣି ଦେବି। ଯେହେତୁ ହାଲକା ତଳୁ ଲାଗିଯିବ, ମୁଁ ହାଲକା ପାଣି ଦେଇକି ଆଉ ଟିକେ କଷିବି। ହାଲକା କଷିବା ପାଇଁ ଛାଡ଼ିଦେବା, ଭଲ ଭାବରେ ଗୋଳେଇବା, ଯେହେତୁ ମସଲାକୁ ତଳେ ଲାଗିବାକୁ ଦେବାନି। ଆପଣ ଦେଖୁଥିବେ, ମୁଁ ହାଲକା ସା ପାଣି ଦେଇକି ଏହାକୁ ଭଲ ଭାବରେ କଷିଛି। ମସଲାର ଫ୍ଲେଭର୍ କେମିତି ଦେଖାଯାଉଛି, ମସଲା କେମିତି ଦେଖାହେଉଛି। ମୁଁ ହାଲକା ସା ପାଣି ଦେଇକି ଆମେ ଏହାକୁ ଭଲସେ କଷିବା, ଯେମିତି ମସଲାଟା ତଳେ ନ ଲାଗିଯାଉ, ସେଥିପ୍ରତି ସବୁବେଳେ ଧ୍ୟାନ ଦେବେ। କାହିଁକିନା ମସଲା ଲାଗିଗଲେ ଆମର ତରକାରୀଟା ଭଲ ହେବନି, ଏହାର ସ୍ମେଲ୍ ପୋଡ଼ାଳିଆ ଆସିବ। ତେଣୁ ସେଥିପାଇଁ ମୁଁ ଭଲ ଭାବରେ ମସଲାକୁ କଷିଛି। ମୁଁ ଏଠି କିଛି ପାଣି ଦେଇଛି। ପାଣି ଦେଇ ଭଲ ଭାବରେ କଷିବାକୁ ଛାଡ଼ି ଦେଇଛି। ମୁଁ ପୁଣି ଢାଙ୍କି ନେଇଛି କିଛି ସମୟ ପାଇଁ। ଆମେ ଏଥରକ ଘୋଡ଼ଣାଟି କିଛି ସମୟ ଢାଙ୍କିବା କାଢ଼ିବା। ପରେ ମୁଁ ପୁଣି ମୋ ଘୋଡ଼ଣା କାଢ଼ିକି, ଆପଣ ମଝିରେ ମଝିରେ ଚେକ୍ କରିଥିବେ। ଦେଖନ୍ତୁ, କେତେ ଭଲ ଭାବରେ କଲର୍ ଆମର ଉଠିଗଲାଣି ଏବଂ ମସଲାକୁ ମୁଁ ଆଉ ଥରେ ଚଲେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ମସଲାର କେମିତି ପରିବର୍ତ୍ତନ ହେଇଗଲାଣି ତାର କଲର୍ ଏବଂ ଏହା ଭଲ ଭାବରେ ମଧ୍ୟ ମସଲାଟି କଷି ହେଇଗଲାଣି। ଆମର ତେଲ ଛାଡ଼ିଗଲାଣି। ଆମେ ଏଥରକ ଆଳୁ ତାପରେ ମୁଁ କାଟିଥିବା ଆଳୁକୁ ତାକୁ ମସଲାରେ ପକାଇଦେଲି କଷିବା ପାଇଁ। ମୁଁ ଆଳୁ ଭାଜି ନଥିଲି, କଞ୍ଚା ଆଳୁ ଥିଲା ମୋର। ମୁଁ ତାକୁ ସେଥିପାଇଁ ମସଲାକୁ ଭାଜିବା ପାଇଁ ଛାଡ଼ିଦେଲି। ଆଳୁକୁ ଭାଜି କିଛି ସମୟ କଷିଲା ପରେ ମୁଁ କ'ଣ କରିବି ନା ପ୍ରେସରକୁ ଏଇ ମସଲାଟା କାଢ଼ି ନେବି। ଦେଖନ୍ତୁ, ଭଲ ଭାବରେ ମସଲାଟି ଆମର କଷି ହେଇଗଲାଣି। ତାପରେ ମୁଁ କିଛି ଗରମ ପାଣି କରିନେବି, ଯେହେତୁ କିଛି ଏଇଟା ଗରମ ମଟନ୍ ପାଣି ଦେବା ପାଇଁ। କରିନେଇଛି। କାହିଁକିନା ଆପଣ ସବୁବେଳେ ମନେ ରଖିବେ, ଥଣ୍ଡା ପାଣି ଦେଲେ ଏହାର ଫ୍ଲେଭର୍ କମିଯିବ। ଗରମ ପାଣି କିଛି ରଖିଦେଇଥିଲି। ତାପରେ ମୁଁ ଏଠି ପ୍ରେସର୍ ବସେଇ ନେଲି ଏବଂ ତା ଦେହରେ ହାଲକା ସେ ଟିକେ ତେଲ ଦେଇଦେଲି, ଯଦ୍ୱାରା କି ମସଲାଟା ମୁଁ ତା ଦେହରେ ପକାଇବି ଏବଂ ପକାଇକି ତା ଦେହରେ ମଟନ୍ ପକାଇବି। ଯେହେତୁ ମୋତେ ଟିକେ ଜଲ୍ଦି କରିବାର ଥିଲା, ଲେଟ୍ ହେଇଯାଇଥିଲା, ସେଥିପାଇଁ ମୁଁ କ'ଣ କଲି ନା ପ୍ରେସର୍ ବସେଇଦେଲି ଏବଂ ପ୍ରେସର୍ ବସେଇକି ତା ଦେହରେ ମସଲାଟା ଯେଉଁ କଷି ହେଇଯାଇଥିଲା, ମୁଁ ତାକୁ କାଢ଼ିଦେବି ତା ଦେହକୁ। ଏଇଟା ଧର ଟେକିକି। ଦେଖନ୍ତୁ, ମୁଁ ଏଠି ମସଲାଟା କାଢ଼ି ନେଇଛି ତା ଦେହକୁ। କହିବୁ ମତେ। ଏତିକି ଏତିକି। ପୁରା କମ୍ ମସଲା ମସଲାରେ ନାହିଁ ମୁଁ କରିବି। ଆପଣ ହବ ତ? ଭାବୁଥିବେ ଯେ ଏତେ ମସଲା, ଏତେ ମସଲା ନାହିଁ। ମୁଁ ବହୁତ କମ୍ ମସଲାରେ ରୋଷେଇ କରେ, ଯଦ୍ୱାରା କି ଆମ ହେଲ୍ଥ ପାଇଁ ଭଲ, ଆମେ ଖାଇପାରିବା। ବହୁତ କମ୍ ମସଲା ଏଠି ନେଇଛି। ଲଙ୍କା ଆପଣ ଥିବ? ନିଜେ ବି ଲାଷ୍ଟ ଶେଷ ଯାଏଁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେତେବେଳେ ମୁଁ ମଟନ୍ର ଝୋଳଟା ଆପଣଙ୍କୁ ଦେଖେଇବି, ସେଥିରେ ବହୁତ ମସଲାଟା ବହୁତ ସ୍ଲୋ ଥିବ, ଜମା ଆଉ ବି ଗୋଟେ ବେଶୀ ଖଡ଼ିକା ମସଲା ଆଣିବାକୁ ପଡ଼ିବ। ନଥିବ, ମୋର ଏଇଟା ଠିକ୍ ମଟନ୍ ଖଡ଼ିକା, ପରିମାଣରେ ତମର ଥିବ। ଚିକେନ୍ ଆପଣ ଖଡ଼ିକା। ନିଜେ ବି କରିକି ଖାଇବେ, ଯେଉଁଟାକି ବହୁତ ଭଲ ଦେହ ପାଇଁ। ଏଠି ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଛି ଏବଂ ମସଲାକୁ ମଟନ୍ର ଭଲ ମସଲାଟା ଦେଖନ୍ତୁ, ମୁଁ କେତେ ବାହାର କମ୍ କରିଦେଲି। ମସଲାରେ ମୁଁ କରିଛି। ମଟନ୍ର କ୍ୱାଣ୍ଟିଟି ବି ବହୁତ କମ୍ ଥିଲା। ମୋତେ ମଟନ୍ର କ୍ୱାଣ୍ଟିଟି ନେଇ ମସଲା ପକାଏ, ସେଥିପାଇଁ ମୁଁ ଏଠି ମଟନ୍ ପକାଇ ଦେଇଛି। ଆପଣଙ୍କୁ ମଟନ୍ ଦେଖାଉଛି ପଡ଼ିଗଲା। ମଟନ୍ ଏଟାକୁ ପକାଇ। ଯେହେତୁ ମୁଁ ଗୋଟେ ହାତରେ ଆମେ ମୋବାଇଲ ଧରି ସୁଟ୍ ଗୋଳେଇଦେବା। କରୁଛି, ଆପଣଙ୍କୁ ବାରମ୍ବାର କହୁଛି ସେଥିପାଇଁ ଯେ ମୁଁ ୟାକୁ ଭଲ ଭାବରେ କଷିଛି। କଷିଲା ପରେ ଆପଣ ଦେଖିପାରୁଥିବେ, ମଟନ୍ ଆଉ ମସଲା କେତେ ଭଲ ଭାବରେ କଷି ହେଇଯାଇଛି। ମୁଁ ତାକୁ ଧୀରେ ସମୟ ପାଣିଟା ପାଇଁ ଦେଲୁ। ଘୋଡ଼େଇ ଦେବି, ଯେଉଁଥିରେ କି ମଟନ୍ରୁ କିଛି ପାଣି ବାହାରିବ, ଯଦ୍ୱାରା କି ସେ ପାଣି ତା ଦେହରେ ମିକ୍ସ ହେବ। ଟିକେ ଜଷ୍ଟ ଟିକେ ସ୍ଲୋ ଫ୍ଲେମ୍ କରିକି ତାକୁ କିଛିଟା ଗରମ ପାଣି ଦେବି। ସେଇ ଗରମ ପାଣି ଯେଉଁଟା ମୁଁ କହୁଥିଲି ଆପଣ ଫୁଟେଇ ରଖିବା ପାଇଁ, ସେଇଟା ରଖିଥିବେ। ଗରମ ପାଣି ଦେବା। ମଟନ୍ରେ ଦେଇ ଧୀରେ ମଟନ୍ର ଧୀରେ ଦେଇକି ମଟନ୍କୁ ଭଲସେ କଷିବେ, ଯଦ୍ୱାରା କି ତା'ର ଫ୍ଲେଭର୍ଟା ଅଟୋମେଟିକାଲି ଏବେ ବାହାରିବ। ଆମେ ଛାଡ଼ିଦେବା। ତାପରେ ମୁଁ କିଛି ସମୟ ପାଇଁ ଢାଙ୍କି ନେବି ଆଉ ତାକୁ କିଛି ସମୟ ପାଇଁ 2-3 ମିନିଟ୍ ପାଇଁ ଛାଡ଼ିଦେବି। ଛାଡ଼ିଦେଲା ପରେ ଆପଣ ଦେଖିପାରୁଥିବେ, ତ ମଟନ୍ରୁ ଦେଖନ୍ତୁ ଧୀରେ ଧୀରେ ପାଣି ବାହାରିଲାଣି। ସେ ପାଣିଟାକୁ ତା ଦେହରେ ମରିବା ପାଇଁ ମୁଁ ମଟନ୍କୁ ଦେଖନ୍ତୁ ଢାଙ୍କି ଦେଇଥିଲି ଏବଂ ତାକୁ ଭଲସେ କଷିଥିଲି। ମଟନ୍ ବି ତେଲ ଛାଡ଼ିଲାଣି। ଆପଣ ଦେଖୁଥିବେ, ମଟନ୍ଟା ମୋର ଆସ୍ତେ ଆସ୍ତେ କିପରି କଷି ହେଉଛି। ଆପଣ ଭଲ ଭାବରେ ସେଇଠି ଚେକ୍ କରିପାରୁଥିବେ। ଦେଖନ୍ତୁ, ମଟନ୍ର କଲର୍ କେମିତି ଆସିଛି। ତାପରେ ବି ମୁଁ ଦେଖନ୍ତୁ, ମଟନ୍ର ଧୀରେ ଧୀରେ ସବୁ ମସଲା ମିକ୍ସ ହେଇଗଲାଣି। ଏହାପରେ କ'ଣ ହେବେ ନା ଆପଣ ମଟନ୍କୁ ଚେକ୍ ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ମିଶି ଯାଇଛି ତା ଦେହରେ, ତେଲ ବି ଛାଡ଼ିଗଲାଣି ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର କଲର୍ ଆଉ ମଟନ୍ରୁ ଏବେ ଥିକନେସ୍ ତେଲ ବହୁତ ଛାଡ଼ିଗଲାଣି। ସୁନ୍ଦର ଭାବରେ ଆସିଲା ଆଉ ଏଟା ବହୁତ ଟେଷ୍ଟି ହେଇଥିଲା। ଆମେ ପାଣି ଦେଇଦେବା। ବହୁତ କମ୍ ମସଲାରେ ମୁଁ କରିଥିଲି। ଆପଣ ଦେଖନ୍ତୁ ଆକୁ ଭଲ ଭାବରେ। ତାପରେ ମୁଁ ଗରମ ପାଣି ଦେଇ ଦେଇଥିଲି। ତ ମଟନ୍ କଷି ହେଇଯାଇଥିଲା, ମୁଁ ଏଠି ଗରମ ପାଣି ଦେଇ ଦେଇଥିଲି। ମୁଁ ଗରମ ପାଣି ଦେଲା ପରେ ମୋର ମାତ୍ର ତିନିଟା ସିଟିରେ ଏହା କମ୍ପ୍ଲିଟ୍ ହେଇଯାଇଥିଲା। ଆପଣ ଦେଖନ୍ତୁ ମଟନ୍କୁ, ଆପଣ ଏଇଠୁ ବି ଦେଖି ଜାଣିପାରୁଥିବେ କେତେ କମ୍ ମସଲା ମୁଁ ୟୁଜ୍ କରିକି କରିଥିଲି। ଆପଣ ଭଲ ଭାବରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୁଁ ଆକୁ ଗୋଳେଇ ଦେଲି। ପାଣି ଗରମ, ହଁ, ମନେ ରଖିଥିବେ, ଆପଣଙ୍କୁ ଆଉ ଥରେ ବି କହୁଛି, ଆପଣ ଗରମ ପାଣି ହିଁ ଏଥିରେ ୟୁଜ୍ କରିବେ, ଥଣ୍ଡା ପାଣି ଦେବେନି। ଯଦ୍ୱାରା କି ଗରମ ପାଣି ଦେବା ଆମେ ଦ୍ୱାରା ଏହାର ଫ୍ଲେଭର୍ ହିଁ ବହୁତ ଭଲ ଆସିଥାଏ। ସିଟି ଦେଇଦେବାକୁ। ତାପରେ ମୁଁ ପ୍ରେସର୍ ସିଟି ମାରିବା ପାଇଁ ମୁଁ ତାକୁ ଦେଇଦେଲି। ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଯେହେତୁ ମୋବାଇଲରେ ସୁଟ୍ କରୁଛି। ଦେଖନ୍ତୁ, ମୁଁ ପ୍ରେସର ସିଟି ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ବହୁତ ଭାବରେ କମେଇ ଦେଇଛି, ଯାହାଦ୍ୱାରା କି ମଟନ୍ ଭଲସେ ହେଇପାରିବ। ମୁଁ ସେଥିପାଇଁ ବହୁତ କମେଇ ଦେଲି। ଆଉ ତିନିଟା ସିଟି ପରେ ଦେଖନ୍ତୁ, ମୋର ମଟନ୍ର କଲର୍ କେତେ ସୁନ୍ଦର ଆସିଛି, କେତେ ଭଲ ଫ୍ଲେଭର୍ ଆସିଛି। ଆଉ ଝୋଳଟା ତ ଆପଣ ନିଶ୍ଚିନ୍ତ ଦେଖିବେ, ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁ, ବହୁତ ଟେଷ୍ଟି ଲାଗୁଥିଲା। ନିଜେ ଥରେ ବନେଇକି ଖାଇବେ। ଦେଖନ୍ତୁ, ମାଆକୁ ବାହାର ବାହାର କରିଦେଇଛି ବାହାରକୁ। ଆପଣଙ୍କୁ ଦେଖେଇବି ଝୋଳଟା କେତେ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର। ଦେଖନ୍ତୁ, କେତେ ପତଳା ଝୋଳ ହେଇଥିଲା, ମସଲା କେତେ କମ୍ ଥିଲା। ଆଉ ଆପଣ ଯେଉଁ ତେଲ ଦେଖୁଛନ୍ତି, ବହୁତ କମ୍ ତେଲରେ ୟୁଜ୍ ହେଇଛି, କିନ୍ତୁ ଏଇଟା ଦେଖାଯାଉଛି କଲରିଂ ପାଇଁ। ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରିଥିଲି, ଆପଣ ନିଜେ ଦେଖି